ଦେଖନ୍ତୁ, ମୁଁ ଆଗରୁ ବି ଯାହା କହିଥିଲି ଯେ ଭ୍ୟାକ୍ସିନ ନେଲେ ଆପଣଙ୍କୁ ସଂକ୍ରମଣ ନ ହେବ ବୋଲି କେହି କହୁନାହାନ୍ତି। ଭ୍ୟାକ୍ସିନ ନେଲା ପରେ ମଧ୍ୟ ଆପଣ ସଂକ୍ରମଣ କୋଭିସିଲ୍ଡ ହେଉ ବା କୋଭାକ୍ସିନ ସଂକ୍ରମିତ ହେଇପାରନ୍ତୁ, କିନ୍ତୁ ସଂକ୍ରମିତ ହେଲା ପରେ ସିମ୍ପଟମ୍ କମ ହବ କିମ୍ବା ଏ ସିମ୍ପଟୋମେଟିକ ରହିବେ। ଯଦି ଲଙ୍ଗ ଇନଭଲ୍ଭମେଣ୍ଟ କମ ହବ, ଯଦି ବି ତାକୁ ସିମ୍ପଟମ୍ ଦେଖାଯିବ ଖାଲି ଜଷ୍ଟ କାଶ ସର୍ଦି କିମ୍ବା ମାଇଲ୍ଡ ଜ୍ୱର ହେଇକି ଛାଡିଯିବ, କିନ୍ତୁ ସେ ଲଙ୍ଗ ଇନଭଲ୍ଭମେଣ୍ଟ ମଲ୍ଟି ଅର୍ଗାନ ଡିସଫଙ୍କସନ ହବନି।